ଆଜି ରାଇରଙ୍ଗପୁର ରଥଯାତ୍ରା ମେଳାରେ କେଉଁ ଫେମସ୍ ୟୁଟ୍ୟୁବରଙ୍କ ସାଙ୍ଗରେ ଦେଖା ହେଲା, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା welcome କରୁଛି ମୋର ଆଉ ଏକ ନ୍ୟୁ ମିନି ବ୍ଲଗ୍କୁ। ତ ଆଜି ଥିଲା ରାଇରଙ୍ଗପୁର ରଥଯାତ୍ରା ମେଳାର ଲାଷ୍ଟ ଡେ। ଆଉ ଯେହେତୁ ଗୋଟେ ମୁଁ ପକ୍କା ଘରଣୀ ହେଇସାରିଛି, ତ ଲାଷ୍ଟ ଡେ ଦିନ ଗଲେ କ'ଣ ଫାଇଦା ଘରଣୀମାନଙ୍କର, ଆପଣମାନେ ତ ନିଶ୍ଚିତ ଜାଣିଥିବେ। ତ ମେଳାର ଲାଷ୍ଟ ଡେରେ ଯିବାର ଏଇଆ ହେଉଛି ଫାଇଦା କି ଘରୋଇ ଉପକରଣ କିଛି ନା କିଛି ସେଠି କମ୍ ରେଟ୍ରେ ଟିକେ ମିଳିଯାଏ। ତ ଯେହେତୁ ଲାଷ୍ଟ ଡେ ଥିଲା, ମୁଁ ବି ମୋର ଘରୋଇ ଉପକରଣ କିଛି କିଣାକିଣି କରିସାରିକି ତାପରେ ଯାଇଥିଲି ଟିକେ ପେଟ ପୂଜା କରିବା ପାଇଁ। ଆଉ ପେଟ ପୂଜାରେ ମୁଁ ମୋର ଫେଭରେଟ୍ ଖାଇଥିଲି ସେଠି ସିମଲା ମିର୍ଚ ଆଉ ବନ୍ଧାକୋବିର ପକୋଡ଼ା। ଖାସ୍ ଖାଲି ଏଇ ଗୋଟେ ଜିନିଷ ଖାଇବା ପାଇଁ ମୁଁ ପ୍ରତ୍ୟେକ ମେଳାକୁ ଅନେଇକି ବସିଥାଏ। ତ ଖାଇସାରି ସେଠୁ ବାହାରିବୁ କ'ଣ ଯେ ଏତେ ଜୋର ବର୍ଷା ନାଚିଲା ଯେ ଆମେ ମା ଝିଅ ପୁରାପୁରି ଓଦା ହେଇଯାଇଥିଲୁ। ଆଉ ସେଠି ହଠାତ୍ ନଜର ପଡ଼ିଯାଇଥିଲା ମୋର ସେଇ ଫେମସ୍ ୟୁଟ୍ୟୁବରଙ୍କ ସାଙ୍ଗରେ। ହଁ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ଯାଜପୁର ଝିଅ, ମୟୂରଭଞ୍ଜ ବୋହୂ। ତ ଯେହେତୁ ତାଙ୍କ ଘର ବି ରାଇରଙ୍ଗପୁର, ସେଥିପାଇଁ ଆମ ସାଙ୍ଗରେ ଦେଖା ହେଇଯାଇଥିଲା। ଆଉ ତାଙ୍କ ସାଙ୍ଗରେ କଥା ହେଲା ପରେ ଜାଣିଲି ଯେ ସିଏ ସତରେ ଜଣେ ବହୁତ ସୁଇଟ୍ ପର୍ସନ୍। ଏ ଭିଡ଼ିଓରେ ଯେମିତି ଆଉ ସାମ୍ନାରେ ବି ପୁରାପୁରି ସେମିତି। ତାଙ୍କ ସାଙ୍ଗରେ କଥା ହେଇକି ତ ମୋତେ ବହୁତ ହି ଭଲ ଲାଗିଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ହଁ, ପ୍ଲିଜ୍ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନ୍ୟୁ ନେକ୍ସଟ ଭିଡ଼ିଓରେ।